ଆଦିବାସୀଙ୍କର ନିଆରା ପରମ୍ପରା, କେତେବେଳେ କାନ୍ଦୁଲ ଖିଆ, କେତେବେଳେ ନୂଆଖିଆ, କେତେବେଳେ କୁଣ୍ଡେଇ ପୂଜା। ତ ଏଭଳି ଏକ ପୂଜା ଚାଲିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ମହିପାଙ୍ଗାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହି ପୂଜା କରନ୍ତି, ଯାହାକୁ କୁହାଯାଏ ନାନ୍ଦିଆମା ପୂଜା। ତେବେ ଏ ପୂଜା ବିଧି କ'ଣ ରହିଛି, କାହିଁକି କରନ୍ତି, ଆମ ସହିତ କିଛି ଅଛନ୍ତି ପୂଜା କମିଟିର ସଦସ୍ୟ ଅଛନ୍ତି, ପଚାରି ବୁଝା କିଭଳି ସମ୍ପ୍ରଦାୟ ଲୋକ ଏହି ପୂଜା କରନ୍ତି, ପଚାରି ବୁଝା ଆଜ୍ଞା କ'ଣ କହିବେ, ପୂଜାକୁ କାହିଁକି କରନ୍ତି, କ'ଣ ମାନନ୍ତି, କେଉଁ ସମ୍ପ୍ରଦାୟ ଲୋକ କରନ୍ତି, କ'ଣ କହିବେ ଆଜ୍ଞା। ଆଜ୍ଞା, ଆମର ଜାତା ସମ୍ପ୍ରଦାୟକ ଲୋକ ଏ ପୂଜା କରି ଯାଉଛୁ। ଆମର ହେଉଛି ମୁଖ୍ୟ ଦେବତା ହେଉଛି ଆମର ହରଗୌରୀ, ଈଶ୍ୱର ପାର୍ବତୀ। ଆମେ ସେଇ ହିସାବରେ ପ୍ରତିବର୍ଷ ଆମେ ଆମର ଉଦ୍ଦେଶ୍ୟ କ'ଣ, ଆମର ଚାଷବାସ ପାଚି ପାଳକ ସବୁ ଭଲ ହେବାର ଅଛି, କିମ୍ବା ଆମର କାହାର ସନ୍ତାନ ସମ୍ପତ୍ତି ନଥିବ, ବୋଲେ ଆମର ବିଶ୍ୱାସ ଅଛି ହରଗୌରୀ ପାଖରେ ଆମେ ପୂଜା କଲେ ଦୀକ୍ଷା ନେଲେ ଆମକୁ ନିଶ୍ଚୟ ସନ୍ତାନ ସମ୍ପତ୍ତି ହେବ ବୋଲିକି ଆମର ପରମ୍ପରାରେ ଆମର ଚାଲିକି ଆସିଛି। ବର୍ତ୍ତମାନ ଆମେ ପ୍ରତି ବର୍ଷ ଏମିତି ପୂଜା କରିକି ବିଭିନ୍ନ ପ୍ରକାର ଆମର ବିଶ୍ୱାସ ଗୋଟେ ଅଛି, ତେଣୁ ଆମେ ସବୁ କରୁ। ଧନ୍ୟବାଦ। ସେ ଯାହା କହୁଥିଲେ ନାନ୍ଦିଆମା ମାନେ ହର ପାର୍ବତୀ ଈଶ୍ୱର ପାର୍ବତୀଙ୍କୁ ସେ ନାନ୍ଦିଆମା ନାମରେ ନାମିତ କରି ଜାତକ ଆଦିବାସୀର ଜାତକ ସମ୍ପ୍ରଦାୟର ଲୋକମାନେ ଏହି ପୂଜାକୁ ପ୍ରତ୍ୟେକ ବର୍ଷ ପାଳନ କରନ୍ତି, ଯାହାକି ସେମାନେ ମାନସିକ କରନ୍ତି, ମାନସିକ ପୂରଣ ହେଲା ପରେ ପୂଜା କରନ୍ତି। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା ତାଙ୍କର, କାହିଁକି ପୂଜା କରନ୍ତି, ମା କ'ଣ କହିବେ, କାହିଁକି ପୂଜା କରୁଛନ୍ତି, କ'ଣ କହିବେ ମା? ଆମର ଜାତିର ପରମ୍ପରା ଏଇଟା, ଯଦି ଆମର ଅସୁବିଧା ହବ ବୋଲେ ମା କୁ ଖୋଲେ ବି ଆମର ସୁବିଧା ହଉଛି। ଯଦି ପିଲା ସନ୍ତାନ କିଏ କାହାକୁ ନଥିବ ବୋଲେ ତାଙ୍କେ ମା କୁ ପାଖରେ ପିଲା ସନ୍ତାନ ବି ମା କରି ପିଲା ହଉଛନ୍ତି। ତ ସେ ଯାହା କହୁଥିଲେ ତାଙ୍କର ବିଶ୍ୱାସ ରହିଛି ମାଙ୍କ ପାଖରେ, ନାନ୍ଦିଆ ମାଙ୍କ ପାଖରେ ଅଗାଢ ବିଶ୍ୱାସ ରହିଛି। ଯେଉଁମାନଙ୍କର ସନ୍ତାନ ସନ୍ତତି ହୁଏନି ସେମାନେ ଯଦି ମାନସିକ କରନ୍ତି ମା ତାଙ୍କୁ ସନ୍ତାନ ସନ୍ତତି ଦିଅନ୍ତି, ତେବେ ଏହି ବିଶ୍ୱାସ ନେଇ ବର୍ଷ ବର୍ଷ ନେଇ ଏହି ପୂଜା ପାଳନ କରୁଛନ୍ତି। ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ଗାଁର ଜଣେ ସଦସ୍ୟ ଅଛନ୍ତି, ପୂଜା କମିଟିର ପଚାରି ବୁଝା କ'ଣ ରହିଛି ମା, ଏ ଯେଉଁ ପୂଜା କରନ୍ତି କ'ଣ ମାନସିକ କରନ୍ତି, କେମିତି ପୂଜାର ନୀତି ନିୟମ ରହିଛି, କ'ଣ କେମିତି ପୂଜା କରନ୍ତି, କ'ଣ ଭୋଗ ଲଗାନ୍ତି, କ'ଣ କହିବେ ମା? ଆମର ନଡ଼ିଆ କଦଳୀ ସାର୍, ନଡ଼ିଆ କଦଳୀ, ତାପରେ ଧୂପ ଦୀପ, ଆହୁରି ଫୁଲ ସବୁ, ଏମିତି ତ ସବୁ ଆଣିବୁ, ସବୁ ଫୁଲ ଲିଆ ଦୀପ ଧୂପ ସବୁ ଦେଇକରି ପୂଜା କରିବୁ। ଆଚ୍ଛା, ଏ ଯୋଉ ଗଛ ଗୁଡାକ ଛୋଟ ଛୋଟ ଗଛ ଲଗେଇଛନ୍ତି, ସେ କଣ ଗଛ ଲଗେଇଛନ୍ତି, କାହିଁକି ଲଗେଇଛନ୍ତି? ବିହନ ପକେଇକି ଆମେ ଆମ ଗାଁକୁ ଭଲ ହବ ବୋଲିକି ଆମେ କଣ ବିହନ ମା ସେଇଟା ପକେଇ, କୁଳୁତ ସୋରିଷ ଦାନ, ତାପରେ ପାଞ୍ଚ ପ୍ରକାର ମିଶେଇକି କରିବେ ସାର୍। ଧନ୍ୟବାଦ। ସେ ଯାହା କହୁଥିଲେ ସେମାନଙ୍କର ଆଦିବାସୀ ସମ୍ପ୍ରଦାୟର ଏମିତି ଅନେକ ପୂଜା ରହିଥାଏ, କିନ୍ତୁ ତା ଭିତରୁ ରହିଛି ନାନ୍ଦିଆମା ପୂଜା, ଯାହାକି ଅଗାଢ ବିଶ୍ୱାସ ସେମାନଙ୍କର ରହିଛି। ଆପଣ, ମୁଁ ନିଶ୍ଚୟ କ୍ୟାମେରା ପର୍ସନ୍କୁ କହିବି, ନାନ୍ଦିଆମାଙ୍କର ଯୋଉ ହର ପାର୍ବତୀଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ସେମାନେ କିଭଳି ଭାବରେ ପୂଜା କରୁଛନ୍ତି, କିଭଳି ଭୋଗରାଗ ଲଗେଇଛନ୍ତି, କିଭଳି ଭାବରେ ଯୋଉ ତାଙ୍କର ଯୋଉ ଏ ଯୋଉ ବିଭିନ୍ନ ପ୍ରକାର ବିହନ କରି ସେ ଯୋଉ ମାନେ ଗଜା ସେମାନେ କିଭଳି ଭାବରେ ପୂଜା କରୁଛନ୍ତି, କିଭଳି ଭୋଗରାଗ ଲଗେଇଛନ୍ତି, କିଭଳି ଭାବରେ ଯୋଉ ତାଙ୍କର ଯୋଉ ଏ ଯୋଉ ବିଭିନ୍ନ ପ୍ରକାର ବିହନ କରି ସେ ଯୋଉ ମାନେ ଗଜା ଉଠେ, ସେ ଗଜାକୁ ଗାଁର କେମିତି ମଙ୍ଗଳ ହବ, ଗାଁର କିଭଳି ଭାବରେ ଉନ୍ନତି ଘଟିବ, କୌଣସି ପ୍ରକାର ରୋଗବାଗ ହେବ ନାହିଁ, ସେମାନଙ୍କର ମନସ୍କାମନା କିଭଳି ଭାବରେ ପୂର୍ଣ୍ଣ ହେବ, ଏଭଳି ସେମାନଙ୍କର ମନସ୍କାମନା କରି ଏହି ପୂଜା କରନ୍ତି। ତ ନିଶ୍ଚିତ ଭାବରେ ଆଶା କରିବା ଆଦିବାସୀ ସମ୍ପ୍ରଦାୟର, ଆଦିବାସୀ ଜାତକ ସମ୍ପ୍ରଦାୟର ସେମାନେ ଯାହା ମନସ୍କାମନା କରିଛନ୍ତି ମାଙ୍କ ଠାରେ, ପ୍ରଭୁ ଈଶ୍ୱର ଏବଂ ହର ପାର୍ବତୀଙ୍କ ଠାରେ ପ୍ରାର୍ଥନା କରିବା, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ଗାଁର ସର୍ବାଙ୍ଗୀନ ଉନ୍ନତି ହେଉ। ରାୟଗଡ଼ା ମହିପାଙ୍ଗର ଅଜରଥ, ଅର୍ଗସ୍ ନ୍ୟୁଜ୍।